तुम्हें तो क्या ही दीवार इधर हाँ इधर इधर କେତେ ଚାଲନା ପରେ ଭାଙ୍ଗିଛି ବୋଲେ କେତେ ପଟ ଇଞ୍ଚ ପକେଇବାନି ସବୁ ଠିକ୍ ଠାକ୍ ତ ଫିଲ୍ଡରେ ଗଲା ରଖବା ତୁମର କେତେ ବରଷ ହେଲା ବୋଲେ ଏଇଟା ଛୋଟ ବେଲୁ ଆଣିଥିଲେ କି ବଢ଼ିଥିଲା ଆଉ କିଣିଥିଲେ ଛୋଟ ବେଲୁ ହିଁ ଅଛି ବାକି ପଟେ ରଖିଛ ପଟେ ଆଣିଛି ପଟେ ବାକି ଫିଲ୍ଡ କେତେଟା ଜିତିଲା ଫିଲ୍ଡ ବୋଲେ ପହଲା ଆମର ବାକି ଜିତିଥିଲେ 2 ନମ୍ବର ଏଇଟା ଆଉ କାମ ଖାଲି 4 ଘଣ୍ଟା ଲାଗିଛି ସେନ କେନ୍ତା ହେଲା ଜିତିଲା ନାଇଁ ଗୋଟେ କେନ୍ତା ଲଗାଲୁ ଆଉ 4ଟା ଫିଲ୍ଡ ବାକି ଗୋଲାଟା ବି ବହୁତ ସୁନ୍ଦର ଅଛି ଦେଖିବାର ଲାଗି सेवा चालू हो हारीगला